you. କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆଣିପାରେ ତୃତୀୟ ଲହର। ଏହି ମର୍ମରେ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି କରୋନା କିଭଳି ରୂପ ବଦଳାଏ, ଓମିକ୍ରନ୍ର ଉତ୍ପତ୍ତି କିଭଳି ହେଲା, ଏହାକୁ ଚିହ୍ନିବାରେ ଆମ ଶରୀରରେ କିଭଳି ଧୋକା ଖାଇଯାଏ ଏବଂ ଏହା କେତେ ଭୟଙ୍କର, ସେ ନେଇ ସତର୍କ କରାଇଛନ୍ତି। ଓମିକ୍ରନ୍ ବେଶରେ କରୋନା ଭୂତାଣୁ ନୂଆ ରୂପରେ ଆସିଥିବାରୁ ଏହାକୁ ଆମ ଶରୀରରେ ଚିହ୍ନିବା କଷ୍ଟକର ହେଉଛି। ଡାକ୍ତରୀ ପରୀକ୍ଷା ପଦ୍ଧତି ମଧ୍ୟ ଏହାକୁ ଚିହ୍ନଟ କରିବାରେ ସମସ୍ୟାରେ ପଡ଼ୁଥିବାର ଅଧିକ ସତର୍କତା ଜରୁରୀ। କେବଳ ଜିନୋମ୍ ସିକ୍ୱେନ୍ସିଂ ଦ୍ୱାରା ଏହି ନୂଆ ପ୍ରକାର ଭୂତାଣୁର ଚିହ୍ନଟ କରିହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତିରେ କୁହାଯାଇଛି। ଏହି ପ୍ରଜାତିଟି ପୂର୍ବ ଅପେକ୍ଷା ଅଧିକ ସଂକ୍ରାମକ, କିନ୍ତୁ ଏଥିରେ ଅଧିକ ଜୀବନହାନି ହୋଇନାହିଁ କିମ୍ବା ଅଧିକ ଗୁରୁତର ଲକ୍ଷଣ ଦେଖାଯାଉନାହିଁ। ତଥାପି କରୋନାର ଏହି ନୂଆ ପ୍ରଜାତି ଖୁବ୍ କମ୍ ସମୟରେ ଅଧିକ ଲୋକଙ୍କୁ ସଂକ୍ରମିତ କରିଥିବାରୁ ଚିନ୍ତା ବଢ଼ିଯାଇଛି। ଆଗକୁ ଏହାର ମାରାତ୍ମକ ଗୁଣ ପ୍ରକାଶ ନ ପାଇବ ବୋଲି କହିହେବ ନାହିଁ। ତେଣୁ ସାବଧାନତା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଯୋଗ୍ୟ ବ୍ୟକ୍ତି କୋଭିଡ ଟିକା ନେବା ସହ ମାସ୍କ ପିନ୍ଧିବା ଓ 2 ମିଟର ଶାରୀରିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଟିକା ନେଉଥିବା ବ୍ୟକ୍ତି ଗୁରୁତର ହେବାର ଆଶଙ୍କା କମ୍ ଥିବାରୁ ଡେରି ନକରି ଯୋଗ୍ୟ ବ୍ୟକ୍ତି ତୁରନ୍ତ ଟିକାର ଦୁଇଟି ଡୋଜ୍ ନେବାକୁ କୁହାଯାଇଛି। ବିବାହ ଋତୁରେ ସରକାରଙ୍କ ନିୟମ ମାନି ଶୋଭାଯାତ୍ରା, ଭିଡ଼ ଓ ଭୋଜିଭାତ କରିବାକୁ ସତର୍କ କରାଇ ଦିଆଯାଇଛି। ଓମିକ୍ରନ୍ ସଂକ୍ରମିତ ଦେଶରୁ ଫେରିଥିଲେ କିମ୍ବା ସେମାନଙ୍କ ଅଷ୍ଟମ ଦିନ ଆରଟିପିସିଆର ପରୀକ୍ଷା କରାଇବା, ପଜିଟିଭ୍ ଚିହ୍ନଟ ହେଲେ ହସ୍ପିଟାଲ ଆଇସୋଲେସନରେ ବାଧ୍ୟତାମୂଳକ। ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ 7 ଦିନ ସ୍ୱନିରୀକ୍ଷଣରେ ରହିବାକୁ ରାଜ୍ୟ ସରକାର ନିୟମ କରିଛନ୍ତି। ଓମିକ୍ରନ୍ ପ୍ରଜାତି ଅଧିକ ସଂକ୍ରାମକ ହୋଇଥିବାରୁ ଆଉ ଏକ ଲହର ଆସିବାର ସମ୍ଭାବନାକୁ ନେଇ ଏଡ଼ାଇ ଦେଇହେବ, ତେଣୁ ସାବଧାନତା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ତେଣୁ ଆପଣମାନେ ଅଧିକରୁ ଅଧିକ ସାବଧାନ ହୋଇ ରୁହନ୍ତୁ।